हेलो फ्रेंड्स, मु पुणि थर नि आछि आपन पई आउ एक नवा वीडियो आपन को प्रिय अश्विनी जेउथरे कि आपन देखि परिबे आमर जो पर्व परवाणी केमिति नियारा ढंगरे होली पर्व केमिति नियारा ढंगरे पालन करा जाउछि आम गाँव रे तार एक छवि ए वीडियो रे पूरा देखिया को पाइबे। देखंतु लास्ट जाय एबा एन्जॉय करंतु, आउ बेसी किछि मोर कहियार नै, लास्ट जाय देखंतु। ଭିଡ଼ିଓର ମୁଖ୍ୟ ଭିଡ଼ିଓ ସବୁ ପାର୍ଟ ୱାନ୍ରେ ଛଡ଼ା ଯାଇଛି ୟୁଟ୍ୟୁବରେ, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏହା କିଛି ଭିଡ଼ିଓ ବାକି ରହିଥିଲା ଯେଉଁଟାକି ଏଇଟା ପାର୍ଟ ଟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଭିଡ଼ିଓରେ ସେହି ସବୁ ଅବଶିଷ୍ଟାଂଶ ଦେଖାଯାଇଛି, ଲାଷ୍ଟ ଯାଏଁ ଦେଖିବାକୁ ମୋର ଅନୁରୋଧ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଓ ବହୁତ ମଜା ଉଠାନ୍ତୁ। ସମସ୍ତଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଭିଡ଼ିଓକୁ ତ ଦେଖୁଛନ୍ତି, ମୁଁ ଦେଖୁଛି, ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି।
ଆଉ ଏତିକି ଅନୁରୋଧ, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏହିପରି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।